ଭାରତ କେଉଁ ମସିହାରେ ସ୍ୱାଧୀନ ହୋଇଥିଲା? ଅପସନ୍ ଏ 1956, ଅପସନ୍ ବି 1965, ଅପସନ୍ ସି 1947, ଅପସନ୍ ଡି 1975। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 1947। ଭାରତର ସମ୍ବିଧାନ କେଉଁ ମସିହାରେ ପ୍ରଣୟନ ହୋଇଥିଲା? ଅପସନ୍ ଏ 1943, ଅପସନ୍ ବି 1949, ଅପସନ୍ ସି 1956, ଅପସନ୍ ଡି 1963। ସଠିକ୍ ଉତ୍ତର ହେଲା ଅପସନ୍ ବି 1949। ଆମ ଜାତିର ପିତା କିଏ? ଅପସନ୍ ଏ ଗୋପବନ୍ଧୁ ଦାସ, ଅପସନ୍ ବି ସୁଭାଷ ବୋଷ, ଅପସନ୍ ସି ମହାତ୍ମା ଗାନ୍ଧୀ, ଅପସନ୍ ଡି ରାଜୀବ ଗାନ୍ଧୀ। ସଠିକ୍ ଉତ୍ତର ହେଲା ଅପସନ୍ ସି ମହାତ୍ମା ଗାନ୍ଧୀ। ଆମ ସମ୍ବିଧାନର ଜନକ କିଏ? ଅପସନ୍ ଏ ପିପି ସିଂ, ଅପସନ୍ ବି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଅପସନ୍ ସି ମଧୁସୂଦନ ରାଓ, ଅପସନ୍ ଡି ଡକ୍ଟର ବି ଆର୍ ଆମ୍ବେଦକର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଡକ୍ଟର ବି ଆର୍ ଆମ୍ବେଦକର। ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଅପସନ୍ ଏ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଅପସନ୍ ବି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଅପସନ୍ ସି ମନମୋହନ ସିଂ, ଅପସନ୍ ଡି ଭଗତ ସିଂ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଅପସନ୍ ଏ ରାଜୀବ ଗାନ୍ଧୀ, ଅପସନ୍ ବି ମନମୋହନ ସିଂ, ଅପସନ୍ ସି ଇନ୍ଦିରା ଗାନ୍ଧୀ, ଅପସନ୍ ଡି ଜବାହରଲାଲ ନେହେରୁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଜବାହରଲାଲ ନେହେରୁ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଅପସନ୍ ଏ ପ୍ରତିଭା ପାଟିଲ, ଅପସନ୍ ବି ଇନ୍ଦିରା ଗାନ୍ଧୀ, ଅପସନ୍ ସି ଦ୍ରୌପଦୀ ମୁର୍ମୁ, ଅପସନ୍ ଡି ସୋନିଆ ଗାନ୍ଧୀ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ପ୍ରତିଭା ପାଟିଲ।